ମୋ ସ୍ତ୍ରୀ କି ମୁଁ ଭୁଲ ବୁଝିଥିଲି। ମୋ ବିବାହ ବୟସ ହୋଇଥିଲା ଯେବେ ମୋତେ ଝିଅ ଫଟୋ ଦେଖାଇଲେ ମୁଁ ବହୁତ ଖୁସି ହୋଇଯାଇଥିଲି। ମୋ ଭିତରେ ବହୁତ ସ୍ୱପ୍ନ ଉଙ୍କି ମାରୁଥିଲା। ମାତ୍ର ଯେତେବେଳେ ଜଣାପଡ଼ିଲା କି ସେ ଝିଅର ଗୋଟିଏ ଗୋଡ଼ର ସମସ୍ୟା ରହିଛି, ମୋ ହୋସ୍ ଉଡ଼ି ଯାଇଥିଲା। କେବଳ ସେତିକି ନୁହେଁ, ସେଇ ଗୋଡ଼ରେ ନକଲି ଗୋଡ଼ ବି ଲଗାଇଥିଲେ। ମୁଁ ମଧ୍ୟସ୍ଥିଙ୍କ ଉପରେ ଖୁବ୍ ବିରକ୍ତି ହେଲି। କାହିଁକି ମୋର କ'ଣ ଏମିତି ଖରାପ ସମୟ ଆସିଗଲା କି ଗୋଡ଼ ନଥିବା ଝିଅକୁ ବିବାହ କରିବି? ମୁଁ ତ ଅସୁନ୍ଦର ନୁହେଁ କି ମୋ ଭିତରେ କିଛି କମି ନାହିଁ। ତେଣୁ ଏ ପ୍ରକାର କଡ଼ା ସତକୁ ଆଖି ବନ୍ଦ କରି କେମିତି ଗ୍ରହଣ କରିନେବି? ମୋତେ ମୋ ସମ୍ପର୍କୀୟମାନେ ବି ବୁଝାଇଲେ, ଏଇ ଝିଅଟି ଗୋଡ଼ ଗୋଟିଏ ନଥିଲେ କ'ଣ ହେବ? ସେ ଝିଅ ବହୁତ ଧନୀ ଘରର, ଆଉ ତାକୁ ତାଙ୍କର ଏଇ କମି ସମ୍ପର୍କରେ ଜଣାଅଛି ବୋଲି ତେଣୁ ସେ ଜଣେ ମିଡ଼ିଲ୍ କ୍ଲାସ୍ ପୁଅକୁ ବିବାହ କରିବାକୁ ରାଜି ହେଉଛନ୍ତି। ଯଦି ତାଙ୍କ ଏ ଗୋଡ଼ ଠିକ୍ ହୋଇଥାନ୍ତା, ତେବେ ତମେ ତାଙ୍କ ଛାଇ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତ। ଏଇ କଥା ମୋ ହୃଦୟକୁ ଛୁଇଁଗଲା। କିଛି ସମୟ ପରେ ଭାବିଲି ଯେ ଝିଅକୁ ବିବାହ କରିବାକୁ ରାଜି ହୋଇଗଲି। ତାଙ୍କ ନାଁ ଲକି ଥିଲା। ଏତେ ବଡ଼ ଘରେ ଏକା ସେ ସତରେ ବହୁତ ସୁନ୍ଦର ରହୁଥିଲେ। ଆଉ କିଛି ଦିନ ପରେ ମୋର ତାଙ୍କ ସହିତ ବିବାହ ହୋଇଗଲା। ଆଉ ବିବାହ ପରେ ଯେବେ ପ୍ରଥମ ଥର ପାଇଁ ରାତିରେ ତାଙ୍କ ପାଖକୁ ଗଲି, ସେ ମୋତେ ପାଖକୁ ଆସିବା ପାଇଁ ମନା କରିଦେଲେ। କହିଲେ, ଆସିଲେ କି ମୁଁ ଭଗବାନଙ୍କ ପାଖରେ ପ୍ରତିଜ୍ଞା କରିଛି 1 ମାସ ପର୍ଯ୍ୟନ୍ତ ତମ ସହିତ ରାତି କାଟିବି ନାହିଁ। କାହିଁକି ନା ମୁଁ ଭଗବାନଙ୍କ ନିକଟରେ ଗୋଟେ ଯୋଜନା କରିଛି ଯେ ଯଦି ମୋତେ ମୋ ପସନ୍ଦର ସ୍ୱାମୀ ମିଳେ, ତେବେ 1 ମାସ ଯାଏଁ ଲଗାତାର ଉପବାସ କରିବି। ଆଉ 1 ମାସ ଯାଏଁ ବି ମୋ ସ୍ୱାମୀଙ୍କ ସହିତ ରାତି କାଟିବିନି। ମୁଁ ତାଙ୍କୁ ଏଇ ଅଜବ ସମ୍ପର୍କରେ ଆଶ୍ଚର୍ଯ୍ୟ ହୋଇ କହିଲି, ସତ ହେଲେ ମୋ ପରି ଜଣେ ସାଦାସିଧା ମଣିଷ ଆଉ କ'ଣ କରିପାରିଥାନ୍ତା? ତାଙ୍କ ସର୍ତ୍ତରେ ରାଜି ହୋଇଗଲି। ସେ ବି କହିଲେ କି ଆମ ଦୁହେଁ ଏ ଘରେ ରହିପାରିବା, କାରଣ ଏ ଘରକୁ ସମ୍ଭାଳିବା ପାଇଁ ଆଉ ବିନା ନାହିଁ। ମୁଁ ହିଁ କହିଲି, କାରଣ ଲକିଙ୍କ ସେଇ ବଡ଼ ଘରେ ବି ମୋର ହୋଇଯାଇଥିଲା, ଆଉ ତାଙ୍କ ସମ୍ପତ୍ତି ବି ମୋର। ଆଉ ସେପଟେ ଲକିକୁ ବି ଏଇ କଥାଟା କିଛି ଫରକ ପଡ଼ୁନଥିଲା। ମୁଁ ଏଇ କଥାରେ ଖୁସି ଥିଲି କି ସ୍ତ୍ରୀ ସହିତ ଧନ ସମ୍ପତ୍ତି ଆଉ ବଡ଼ ଘର ବି ମିଳିଯାଇଥିଲା। ଆଉ ମୋ ସ୍ତ୍ରୀକୁ ବି ବହୁତ ଭଲ ପାଉଥିଲି, କାରଣ ସେ ଏତେ ସୁନ୍ଦର ଆଉ କ୍ୟୁଟ୍ ଥିଲେ ଯେ ତାଙ୍କୁ କେହି ବି ଦେଖିଲେ ତାଙ୍କ ପ୍ରେମରେ ପଡ଼ିଯିବେ। ମୁଁ ତାଙ୍କୁ ପାଇଁ ବହୁତ ଖୁସି ଥିଲି। ଛାଡ଼ନ୍ତୁ ସେ କଥା। କିନ୍ତୁ କିଛି ଦିନ ପରେ ଘରେ ଅଜବ ଶବ୍ଦ ଶୁଣିବାକୁ ଲାଗିଲା, ଯାହା ବାବଦରେ ମୋତେ ଅନ୍ଦାଜ ବି ନଥିଲା। ଆଉ କୌଣସି ଛୋଟ କଥା ବିଲକୁଲ ବି ନଥିଲା। ରାତିରେ ଆମ ରୁମ୍ରେ ଶୋଇବା ପରେ ଅଜବ ଶବ୍ଦ ଶୁଣିବାକୁ ମିଳୁଥିଲା, ଯେମିତି ସେଠାରେ କିଏ ଅଛନ୍ତି। ଓ ଦିନରେ ବି ମୋତେ ସେଇ ଶବ୍ଦ ଶୁଣିବାକୁ ମିଳିଲା। ଆଉ ମୁଁ ଚମକି ପଡ଼ି ନିଦରୁ ଉଠି ବସିଲି। ଆଉ ଯେତେବେଳେ ବୁଲିକି ଦେଖେ ତ ମୋ ହୋସ୍ ଉଡ଼ିଗଲା, କାରଣ ସେଇ ଶେଯ ଉପରେ ମୋ ସ୍ତ୍ରୀ ନଥିଲା, ଆଉ ତାଙ୍କର ସେଇ ନକଲି ଗୋଡ଼ ସେଠାରେ ପଡ଼ି ରହିଥିଲା। ମୋ ସ୍ତ୍ରୀ ସେ ରୁମ୍ରୁ ବି ଗାୟବ ହୋଇଥିଲେ। ସେ ସେହି ନକଲି ଗୋଡ଼ର ବ୍ୟବହାର କରି ସାରାଦିନ କାମରେ ବ୍ୟସ୍ତ ରହୁଥିଲେ, ମାତ୍ର ଶୋଇବା ପୂର୍ବରୁ କାଢ଼ି ଦେଇ ଶେଯ ଉପରେ ରଖିଦେଉଥିଲେ। ଆଉ ମୁଁ ଭାବୁଥିଲି କି ସେ ସେହି ନକଲି ଗୋଡ଼ ବିନା କୁଆଡ଼େ ଯାଇପାରନ୍ତି ନାହିଁ। ମୁଁ ଚିନ୍ତାରେ ପଡ଼ିଗଲି। ସେ ତ ବି ହୁଇଲ୍ ଚେୟାର ବି ବ୍ୟବହାର କରୁନାହାନ୍ତି। ବାସ୍ ସେ ସେହି ନକଲି ଗୋଡ଼ରେ କିଛି ଚଲାବୁଲା କରନ୍ତି। ଯଦି ବି ସେମିତି ଚାଲିବାରେ ତାଙ୍କୁ ଡେରି ହୁଏ, ତେବେ ସେ ବି ହୁଇଲ୍ ଚେୟାର ବ୍ୟବହାର କରିବାକୁ ପସନ୍ଦ କରନ୍ତିନି। ମାତ୍ର ଏ କ'ଣ, ତାଙ୍କର ସେଇ ଗୋଡ଼ ତ ସେଇଠି ପଡ଼ି ରହିଛି। ଗଲେ କୁଆଡ଼େ? ଆଉ କେମିତି ଗଲେ? ବିବାହ ପୂର୍ବରୁ ତ ସେ ତାଙ୍କର ଆଉ କେହି ନଥିବା କଥା କହିଥିଲେ। ଆଉ କହିଥିଲେ କି ତାଙ୍କର ଗୋଟେ ବଡ଼ ବ୍ୟବସାୟ ଅଛି, ଆଉ ବହୁତ ଲୋକ ମିଶିକି ସେଇ ବ୍ୟବସାୟ ଚଳାଉଛନ୍ତି। ସେ ବାସ୍ ମୋତେ ଘର କଥା ବୁଝିବାକୁ କହିଥିଲେ, ମାତ୍ର କାରବାର କଥା କିଛି କହିନଥିଲେ। ଘରକୁ ଟଙ୍କା ତ ଆସିବାରେ ଲାଗିଥିଲା, ମାତ୍ର କେଉଁଠୁ ଆସୁଥିଲା ମୋତେ ବିଲକୁଲ ଜଣାପଡ଼ୁନଥିଲା। ଏବେ ମୁଁ ଲୋକଙ୍କୁ ଖୋଜିବାକୁ ଚାହିଁଲି, କାରଣ ସେ ବିନା ଗୋଡ଼ରେ କେଉଁଠିକି ଯାଇଥିଲେ। ତ ଏହାର ଅର୍ଥ ହେଉଛି ସେ ଚାଲିପାରୁଥିବା, ଆଉ ସେ ବୋଧେ ଡ୍ରାମା କରୁଛନ୍ତି, କାରଣ ଗୋଟେ ଗୋଡ଼ ବିନା ମଣିଷ କେଉଁଠିକି କୁଆଡ଼େ ଯାଇପାରିବ ନାହିଁ। ବାଥରୁମ୍ କବାଟ ବି ଖୋଲା ରହିଥିଲା, ଆଉ ସେଇଠି ବି ସେ ନଥିଲେ। ମୁଁ ଏଥର ରୁମ୍ ବାହାରକୁ ଚାଲିଗଲି ଆଉ ତାଙ୍କୁ ଖୋଜିବାକୁ ଲାଗିଲି। ଆଉ ମୋତେ ରୁମ୍ରୁ ହାଲକା ଶବ୍ଦ ଶୁଣିବାକୁ ପାଇଲା। ମୁଁ ସାଙ୍ଗେ ସାଙ୍ଗେ ରୁମ୍କୁ ଆସିଲି ଓ ସାମ୍ନାରେ ଯାହା ଦେଖିଲି ଚକିତ ହୋଇପଡ଼ିଲି। ମୋ ସ୍ତ୍ରୀ ବେଡ଼୍ ଉପରେ ବସି ବହି ପଢ଼ୁଥିଲେ। ଓ ମୁଁ ପଚାରିଲି, ତୁମେ କୁଆଡ଼େ ଯାଇଥିଲ? ସେ କହିଲେ, ମୁଁ ତ କୁଆଡ଼େ ଯାଇନି। ମୁଁ କହିଲି କି ଜମା ମଜାକ କରନି। ଆଉ ପରଦିନ ଛାତ ଉପରେ ବାହାରେ ଚାଲିବାର ଶବ୍ଦ ଶୁଭିବାକୁ ମିଳିଲା। ବୁଲିବାକୁ ଯାଇ ଦେଖି ତ ମୋ ସ୍ତ୍ରୀ ଗତକାଲି ପରେ ବି ଆଜି ନଥିଲା। ଆଜି ଡ୍ରାମା କରିବାକୁ ଲାଗିଲା, କାରଣ ମୋତେ କାରରେ ସେଇ ରାଜ ଉପରେ ପରଦା ଉଠାଇବାକୁ ଚାହୁଁଥିଲି। ମୁଁ ଭାବୁଥିଲି କି ମୋ ସ୍ତ୍ରୀ ପୁରା ନିର୍ଭୟ ହୋଇଯାଆନ୍ତୁ। ଯଦି ସେ ଚାଲାକ ହୋଇଯାଆନ୍ତି, ତେବେ ତାଙ୍କ ରାଜ ବିଷୟରେ ମୋତେ ଜଣାପଡ଼ିବ ନାହିଁ। ସେ ଯଦି ଏତେ ବଡ଼ ରହସ୍ୟ ରଖିପାରୁଛନ୍ତି, ତା'ମାନେ ସେ ବହୁତ ଚାଲାକ ସ୍ତ୍ରୀ। ତେଣୁ ମୋ ଖିଆଲି ଶୋଇବାରେ ଅଭିନୟ କରି
ଆଉ ଲକି ଗତକାଲି ପରେ ବି ଆଜି ବାହାରକୁ ଆସି ପୁଣି ଶୋଇପଡ଼ିଲେ। ପରଦିନ ପୁଣି ଛାତ ଉପରକୁ ସେ ଶବ୍ଦ ଆସୁଥିଲା। ଆଉ ଦେଖିବା ବେଳକୁ ସମାନ କଥା। ବେଡ଼୍ରେ ଲକି ନଥିଲେ, କେବଳ ତାଙ୍କର ନକଲି ଗୋଡ଼ ସେଠାରେ ଚାଦର ତଳେ ପଡ଼ି ରହିଥିଲା। ଆଉ ମୁଁ ରହିପାରିଲି ନାହିଁ। ହାତରେ ଟର୍ଚ୍ଚ ନେଇ ବାହାରି ପଡ଼ିଲି ରହସ୍ୟରୁ ପର୍ଦ୍ଦା ଉଠାଇବା ପାଇଁ। କି ପ୍ରକୃତରେ ଏମିତି କି କାମ କରୁଛି ଯେ କାହାକୁ ବି କିଛି କହିପାରିବନି। ମାତ୍ର ସେ କାମ ମୁଁ ମୋ ଦେଶ ପାଇଁ କରୁଛି। ଆଉ ମୁଁ କାହାରି ବି କିଛି ଖରାପ କରୁନି। ମୁଁ କାହାକୁ କିଛି କହିପାରିବିନି। ତେଣୁ ଜାଣିଶୁଣି ମୋ ଗୋଟିଏ ଗୋଡ଼ ନଥିବା ଅଭିନୟ କରିଥିଲି। କାରଣ ଏପରି କାମ କାହାର ସନ୍ଦେହ ମୋ ପାଇଁ ବଡ଼ ସମସ୍ୟା ହୋଇଥାନ୍ତା। କାହାକୁ ମୁଁ ବିବାହ କରିବା ପାଇଁ ମୋତେ ଅନୁମତି ନଥିଲା। ମୁଁ ଏଥିପାଇଁ କଣ୍ଟ୍ରାକ୍ଟ ବି ସାଇନ୍ କରିଥିଲି। ଏ ରାଜଠୁ ତମକୁ ଦୂରେଇ ରଖିବାକୁ ଚାହୁଁଥିଲି। କାରଣ ଏ କାମ ବହୁତ ଭୟଙ୍କର ଥିଲା। ଯଦି କାହାକୁ ମୋ ଦୁର୍ବଳତା ସମ୍ପର୍କରେ ଜଣାପଡ଼ିଥାନ୍ତା, ସେମାନେ ଏହାର ଫାଇଦା ବି ଉଠାଇ ପାରିଥାନ୍ତେ। ଆଉ ଏମିତି ସବୁ କଥା ଖାଲି କହିଲେ ମୋ ସ୍ତ୍ରୀ। ଏବେ ମୋ ସ୍ତ୍ରୀ ଉପରେ ଭରସା ଆସିବାକୁ ଲାଗିଲା। ସେ ପରିସ୍ଥିତିରେ ପଡ଼ି ମିଛ କହିଥିଲେ ମୋତେ। ସେ ଜଣେ ସରକାରୀ ଜାସୁସ ଥିଲେ। ମାତ୍ର ଏତେ ସବୁ ପରେ ଯେବେ ମୁଁ ତାଙ୍କୁ ନିଜ ଗୋଡ଼ରେ ଚାଲିବାକୁ ଦେଖିଲି, ବହୁତ ଖୁସି ହୋଇଗଲି। କହିଲି କି ସବୁ ବହୁତ ଖୁସି କି ତମେ ଭିନ୍ନକ୍ଷମ ନୁହେଁ। କହିଲି ଏଇ ବୃଦ୍ଧକୁ ଅଧାରେ ରାସ୍ତାରେ ଛାଡ଼ି ଦେବନି କି ତ? ଲକି କହିଲେ, ବିଲକୁଲ ନୁହେଁ। ଆମ ଜୀବନ ସାଧାରଣ ଲୋକଙ୍କ ଠାରୁ ବି ଅଲଗା ହେବ। ମୁଁ କହିଲି, ମୋର କୌଣସି ଆପତ୍ତି ନାହିଁ। ମୁଁ ସବୁବେଳେ ତମ ସହିତ ଅଛି। ଆଉ ସେ କହିଲେ କି ତମେ ଘର ସମ୍ଭାଳ, କାରଣ ମୁଁ ତ ତାଙ୍କ କାମ ବିଲକୁଲ ବି କରିପାରିବି ନାହିଁ। ଏବେ ତାଙ୍କ ଉପରେ ମୋର ଗର୍ବ ହେବାକୁ ଲାଗିଥିଲା। ମୁଁ ନୁହେଁ, ଦେଶ ବି ଗର୍ବ କଲା। ନମସ୍କାର।